ଜୟ ଜଗନ୍ନାଥ ସାଙ୍ଗମାନେ, ଅନୁଗୁଳ ରମାର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ଗୋଟେ ଆନସିଏଣ୍ଟ ରେସିପି ମାଛ ପତ୍ର ପୋଡ଼ା। ତେଣୁ ପ୍ରଥମେ ଆମେ କିଛି ତେଲ କଦଳୀ ପତ୍ରରେ ଭଲ ଭାବରେ ଘଷିଦେବା। ତାପରେ ମାଛ ଏବଂ ଆମର ସୋରିଷ ବଟା ଏବଂ ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଫିସ୍ ମସଲା ଆପଣ ଚାହିଁଲେ ଦେଇପାରିବେ ଏବଂ କିଛି ଟମାଟୋ ଏବଂ ମୁଖ୍ୟ ଯାହାକି ଆମର ଫ୍ଲେଭରକୁ ଆଣିବା ପାଇଁ ଗୋଟେ ଲେମ୍ବୁ ଭଲ ଭାବରେ ତାକୁ ଫାଳ କରି କାଟି ନେବା ଏବଂ ତା ଉପରେ ଭଲ ଭାବରେ ଚିପୁଡ଼ି ଦେବା ଏବଂ କିଛି ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ପତ୍ରରେ ଭଲ ଭାବରେ ବାନ୍ଧି ନେବା। ଭଲ ଭାବରେ ବାନ୍ଧି ନେଲା ପରେ ଆମର ଯେମିତି ଚାରିପଟେ ବାନ୍ଧି ନେବା ଏବଂ ପରବର୍ତ୍ତୀ ସମୟରେ ତାକୁ କଡ଼େଇରେ ଦେଇ ତେଲ ଦେଇ ତାକୁ ଘୋଡ଼େଇ ନେବା ଏବଂ ଦେଖନ୍ତୁ ଆମର ବହୁତ ସୁନ୍ଦର ଭାବରେ ହେଇଗଲାଣି ଏବଂ ଗୋଟେ ପାଖ ହେଲା ପରେ ପୁଣି ପଲଟେଇ ଦେବେ ଏବଂ ଆଉ କିଛି ସମୟ ଗଲା ପରେ 15-20 ମିନିଟ୍ ସମୟ ଦରକାର। ଏବେ ଆମର ହେଇଗଲାଣି, ଆପଣ ଦେଖନ୍ତୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଗକୁ ଯିବା ପାଇଁ ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ତେଣୁ ନୂଆ ନୂଆ ଭିଡ଼ିଓ ପାଇଁ ଅନୁଗୁଳ ରମାକୁ ସବୁବେଳେ ଲାଇକ୍, ଫଲୋ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।